ହେ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଜି ଦେଖୁନ୍, ମୁଇଁ ବନିଛେ ଆଲୁ ପୁଟଲ ରସା ବା ଆଲୁ ପୁଟଲ କଷା, ଆପଣମାନେ ଯାହା ବି କହିପାରନ୍। ଆଉ ଆଜି ମୁଇଁ ବନିଛେ ବିନା ପିଆଜ ରସୁଣ ଦେଇକରି ବହୁତ ହି ବଢ଼ିଆ ଭେଜ୍ର ଗୋଟିଏ ଆଇଟମ୍, ଯେନ୍ଟାକି ଆପଣମାନେ ସବୁ ପୂଜା ବ୍ରତ ଉପବାସରେ ବି ଆରାମସେ ଖାଇପାରିବେ। ଆଉ ବିନା ପିଆଜ ରସୁଣ ଦେଇକରି ବି ତରକାରୀଟା ଏତେ ଟେଷ୍ଟି ଲାଗ୍ସି, ତ ବହୁତ ବଢ଼ିଆ ଲାଗ୍ସି ରେସିପିଟା। ଆପଣମାନେ ସିଓର ଦେଖୁନ୍, ଆଉ ଆପଣମାନେ ବି ବନେଇକରି ଖାଉନ୍, ଘରେ ବହୁତ ବଢ଼ିଆ ଲାଗ୍ବା। ଆଶା କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓଟା ଭଲ୍ ଲାଗ୍ବା। ତ ଦେଖୁନ୍ ମୁଇଁ କେନ୍ତା କରି ବନେଇଛେଁ ଯେ, ଫାର୍ଷ୍ଟଟା ଦେଖୁନ୍ ମୁଇଁ ପୁଟଲ ନେଇଛେଁ, ପୁଟଲ୍କେ ଫାର୍ଷ୍ଟ ଟିକେ ଧୁଇ ଦେଇଛେଁ, ଆଉ ଧୁଇ ସାରିଲା ପରେ ତାପରେ ମୁଇଁ କାଟିଛେଁ। ଆଉ ଦେଖୁନ୍ ଇଟା ମୁଇଁ ବଡ଼ ବଡ଼ ସାଇଜ୍ କରି ପୁଟଲ୍କେ କାଟିଛେଁ, ଦୁଇ ଦୁଇ ଫାଲ୍ କରି। ଦେଖୁନ୍ ଇଟା ମୁଇଁ ସବୁ ପୁଟଲ୍କେ ଏନ୍ତା ଦୁଇ ଦୁଇ ଫାଲ୍ କରି କାଟି ଦେଇଛେଁ। ମୋତେ ଯେତେ ଦରକାର ମୁଇଁ ସେଇ ହିସାବରେ ଇଟା ପୁଟଲ୍ ନେଇଛେଁ ଦେଖୁନ୍। ଆଉ ଆଲୁ ବି ମୁଇଁ ନେଇଛେଁ ଦେଖୁନ୍ ଦୁଇଟା, ଯେନ୍ଟାକି ମୁଇଁ ପୁଟଲ୍ର ସାଇଜ୍ ହିସାବରେ ଆଲୁକେ ବି ମୁଇଁ ଦୁଇଟା କାଟି ଦେଇଛେଁ, ଆଉ ଇଟା ପାଣିରେ ପକେଇ ଦେଇଛେଁ। ଆଉ ଆଜି ମୁଇଁ ବନେଇଛେଁ ଆଲୁ ପୁଟଲ୍କେ ନେଇକରି ଆଲୁ ପୁଟଲ୍ ରସା। ତ ଦେଖୁନ୍ ଇଟା ମୁଇଁ ନେଇଛେଁ ଟମାଟୋ ଦୁଇଟାକେ ଗ୍ରାଇଣ୍ଡିଂ କରିଦେଇଛେଁ, ଆଉ ଏଥିର ପିଉଡ଼ିକେ ଆମେ ଗ୍ରେଭିରେ ୟୁଜ୍ କର୍ମା, ଯେହେତୁ ଆମେ ବିନା ପିଆଜ ରସୁଣର ବନଉଛୁଁ, ସେଥିର୍ଲାଗି ମୁଇଁ ଟମାଟୋକେ ଟିକେ ପେଷ୍ଟ ବନେଇ ଦେଇଛେଁ ଟମାଟୋର। ଆଉ ଇଆଡ଼େ ଦେଖୁନ୍ ଗୋଟେ ମସଲା ମୁଇଁ ରେଡ଼ି କରିଛେଁ, ଦେଖୁନ୍ ଇଟା ମୁଇଁ ଗୋଟେ ଗିନାରେ ଦହି ଟିକେ ନେଇଦେଇଛେଁ। ଆଉ ଆପଣମାନଙ୍କର ପାଖେ ଯଦି କାଜୁ ଅଛି, ମଗଜ ଅଛି ବେଲେ ଆପଣମାନେ ଦହି ଜାଗାରେ ସେଟା ବି ୟୁଜ୍ କରିପାରିବେ ବାଟିକରି। ଦେଖୁନ୍ ତାପରେ ଇଟା ମୁଇଁ ଏଥିରେ ଦେଇଛେଁ ଗୋଟେ ଚାମଚ ହଳଦୀ ପାଉଡ଼ର, ଆଉ ଟିକେ କାଶ୍ମୀରୀ ଲାଲ୍ର ପାଉଡ଼ର, ଆଉ ଗୋଟା ଗୋଟେ ଚାମଚ ଧନିଆ ପାଉଡ଼ର, ଆଉ ଗୋଟେ ଚାମଚ ଜିରା ପାଉଡ଼ର, ସବୁକେ ଭଲସେ ମିକ୍ସ କରିଦେମା। ଇଟାକେ ଦେଖୁନ୍ ମୁଇଁ ଟିକେ ପାଣି ଦେଇକରି ସବୁକେ ଭଲସେ ମିକ୍ସ କରି ରଖିଦେଇଛେଁ। ଆଉ ଏଇ ପେଷ୍ଟଟାକେ ଆମେ ୟୁଜ୍ କର୍ମା ତରକାରୀରେ ଦେଖୁନ୍। ତାପରେ ଇଆଡ଼େ ମୁଇଁ ଦେଖୁନ୍ ଗୋଟେ କଢ଼େଇ ନେଇଦେଇଛେଁ, ଆଉ କଢ଼େଇ ପୁରା ଗରମ ହେଇସାରିଲା ପରେ ତାପରେ ସେଥିରେ ମୁଇଁ ଦେଇଛେଁ ତେଲ, ଆଉ ଇଟା ମୁଇଁ ରିଫାଇନ୍ ଅଏଲ୍ ଆଜି ୟୁଜ୍ କରୁଛେଁ। ଆଉ ଇଟାକେ ଗରମ ହେଇସାରିଲା ପରେ ତାପରେ ଦେଖୁନ୍ ମୁଇଁ ପୁଟଲ୍କେ ପହିଲା ଟିକେ ଛାନି ଦେଉଛେଁ, ଆଉ ପୁଟଲ୍ ପୁରା ସିଝିଯିବା, ଯେନ୍ତା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବାର୍ ତ ଇଟାକେ ପୁଟଲ୍କେ ଆମେ ଛାନ୍ମା। ଦେଖୁନ୍ ପୁଟଲ୍ଟା ଆମର ପୁରା ଛାନି ହେଇଗଲାନ, ତାପରେ ଇଟା ଆମେ ଗୋଟେ ଜାଗାରେ କାଢ଼ି ଦେଇଛେଁ ସବୁକେ। ତ ସେମ୍ ପ୍ରୋସିଜର୍ରେ ଆମେ ଆଲୁକେ ବି ଛାନିଦେମା, ଦେଖୁନ୍ ଆଲୁକେ ବି ମୁଇଁ ପହିଲା ଟିକେ ଛାନି ଦେଉଛେଁ। ଆଉ ଏଇ ଜାଗାରେ ଆପଣମାନେ ଆଲୁକେ ସିଝେଇ କରି ବି ପକେଇ ପାରିବେ, ଆଉ ଏନ୍ତା ଛାନି କରିଦେଲେ ବି ହେସି, ବାକି ଆପଣମାନେ ଯଦି ତେଲ ବେଶୀ ପସନ୍ଦ ନି କରନ୍ ବେଲେ ଆପଣମାନେ ଆଲୁକେ ଟିକେ ସିଝେଇ କରି ବି ଦେଇପାରିବେ। ତ ଆଲୁକେ ବି ଦେଖୁନ୍ ମୁଇଁ ପୁରା ଭଲସେ ସିଝିବାର୍ ତକ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ଆଲୁକେ ବି ମୁଇଁ ପୁରା ଭଲସେ ଛାନି ଦେଇଛେଁ। ଆଉ ଇଟା ହେଇସାରିଲା ପରେ ଦେଖୁନ୍ ଇଟାକେ ବି ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛେଁ। ଆଉ ଇଆଡ଼େ ମୁଇଁ ଦେଖୁନ୍ ନେଇଛେଁ କେତେଟା ଖଡ଼ା ମସଲା, ଯେନ୍ଟାକି ଆମେ ତରକାରୀରେ ୟୁଜ୍ କର୍ମା, ତ ସେଥିର୍ଲାଗି ବି ଦେଖୁନ୍ ମୁଇଁ ନେଇଛେଁ ଟିକେ ତେଜପତର, ଟିକେ ଲବଙ୍ଗ, ଟିକେ ଡାଲଚିନି, ଆଉ ଟିକେ ଇଲାଚି। ଆଉ ଦେଖୁନ୍ ତେଲ ଟିକେ ମୁଇଁ କାଢ଼ି ଦେଇଥିନି, ତ ବେଶୀ ତେଲ ହେବା ବୋଲି। ଆଉ ତାପରେ ତେଲ ଗରମ ହେଇସାରିଲା ପରେ ତାପରେ ଦେଖୁନ୍ ଯେତେ ଖଡ଼ା ମସଲା ନେଇଥିଲା ସବୁ ଖଡ଼ା ମସଲାକେ ମୁଇଁ ଏଥିରେ ପକେଇ ଦେଇଛେଁ। ଆଉ ତାପରେ ଏଥିରେ ମୁଇଁ ଦେଇଛେଁ ଟିକେ ହଳଦୀ ପାଉଡ଼ର, ଆଉ ଟିକେ କାଶ୍ମୀରୀ ଲାଲ୍ର ପାଉଡ଼ର। ଆଉ ତେଲରେ ଯଦି ହଳଦୀ ଆଉ କାଶ୍ମୀରୀ ଲାଲ୍ର ପାଉଡ଼ର ଦେବେ ବେଲେ ତାର ଲୁକ୍ସଟା ବଢ଼ିଆ ଆସି ତରକାରୀର। ତାପରେ ଦେଖୁନ୍ ଏଥିରେ ମୁଇଁ ଦେଇଛେଁ ଟମାଟୋ, ଯେନ୍ ପିଉରି ବନେଇକରି ରଖିଥିଲା, ଆଉ ଟମାଟୋ ଦୁଇ ମିନିଟ୍ ଦୁଇ ତିନି ମିନିଟ୍ଟାକେ ଭଲସେ ଟିକେ ଟମାଟୋକେ ତେଲରେ ଫ୍ରାଏ କରିଦେନି ଆଉ ଭାଜିଦେନି। ଆଉ ତାପରେ ଏଇଟା ମୁଇଁ ଦେଇଛେଁ ଏଥିରେ ସେ ଦହିର ମସଲା, ଆମେ ଯେନ୍ ଦହି ଆଉ ମସଲାକେ ନେଇକରି ଗୋଟେ ପେଷ୍ଟ ବନେଇଥିଲା, ସେ ଦହି ମସଲାକେ ବି ଦେଖୁନ୍ ଆମେ ସବୁକେ ପକେଇ ଦେଇଛେଁ। ଆଉ ଦହି ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଇଟାକେ ଚଲଉଥିବେ, ନହେଲେ ଦହିଟା ଫାଟି ଆସି। ତ ଏଇଟାକେ ଟିକେ ଦେଖୁନ୍ ମୁଇଁ ଦୁଇ ମିନିଟ୍ କଭର୍ କରିଦେଇଛେଁ, ଦେଖୁନ୍ ଦୁଇ ମିନିଟ୍ ପରେ ଏଇଟା ଦେଖୁନ୍ ଆମର ତେଲଟା ପୁରା ଉପରକେ ପଲେଇ ଆଇଲାନ। ଆଉ ଏଇଟାକେ ମସଲାକେ ଆମେ ଭଲସେ ପୁରା କଷିଦେମା, ମସଲାକେ ଯେତେ କଷିବେ ତରକାରୀର ଟେଷ୍ଟଟା ଏତେ ବଢ଼ିଆ ଆସି। ତ ସେଥିର୍ଲାଗି ଦେଖୁନ୍ ମସଲାକେ ପୁରା ମୁଇଁ ଭଲସେ ଟିକେ କଷି ଦେଉଛେଁ। ଆଉ ତାପରେ ଦେଖୁନ୍ ଏଥିରେ ମୁଇଁ ଦେଇଛେଁ ଟିକେ ଗରମ ମସଲା, ଆପଣମାନଙ୍କର ପାଖେ ଯେନ୍ କୌଣସି ଗରମ ମସଲା ଆପଣମାନେ ୟୁଜ୍ କରୁଛନ୍ ସେଟା ଏଇ ଜାଗାରେ ୟୁଜ୍ କରିପାରିବେ। ଆଜି ମୁଇଁ ବିନା ପିଆଜ ରସୁଣର ବନେଇଛେଁ, ତ ସେଥିର୍ଲାଗି ମୁଇଁ ବିନା ପିଆଜ ରସୁଣ ଦେଇକରି ଗରମ ମସଲା ଦେଇଛେଁ। ତାପରେ ଦେଖୁନ୍ ଇଟା ପୁରା ଶୁଖା ହେଇଥିଲା ନ, ସେଥିର୍ଲାଗି ମୁଇଁ ଟିକେ ପାଣି ଦେଇଦେଇଛେଁ, ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା, ଆମର ମସଲାର ଯେନ୍ତା କଞ୍ଚା ସ୍ମେଲ୍ ମାନେ ସବୁ ପଲେଇଯିବା। ଦେଖୁନ୍ ଦୁଇ ତିନି ମିନିଟ୍ ପରେ ଦେଖୁନ୍ ଇଟା ଭଲସେ ପୁରା କଷି ହେଇଗଲାନ, ତେଲ ସବୁ ରିଲିଜ୍ ହେଇଗଲାନ। ତାପରେ ଆମେ ଦେଖୁନ୍ ଏଥିରେ ମୁଇଁ ଯେନ୍ ଆଲୁ ପୁଟଲ୍ ଛାନିକରି ରଖିଥିନି ସବୁକେ ଇନ ଦେଖୁନ୍ ପକେଇ ଦେଇଛେଁ। ଆଉ ଇଟାକେ ମସଲା ସାଙ୍ଗେ ଭଲସେ ଟିକେ କଷିଦେମା, ଆଉ ଯେତେ କଷିବେ ତାର ଟେଷ୍ଟଟା ଏତେ ବଢ଼ିଆ ଆସି। ତ ଭଲସେ ଟିକେ ଦୁଇ ଚାରି ମିନିଟ୍ ତକ ପହିଲା ଆଲୁ ପୁଟଲ୍କେ କଷିଦେମା ମସଲା ସାଙ୍ଗେ, ଆଉ ତାପରେ ପଛେ ଆମେ ପାଣିର ୟୁଜ୍ କର୍ମା। ଆଉ ତାପରେ ଦେଖୁନ୍ ଏଥିରେ ମିଳିଛେଁ ଟିକେ ଧନିଆ ପତର, ଧନିଆ ପତର ଦେଇସାରିଲା ପରେ ସବୁକେ ଥରେ ଫେରି ଭଲ ଦେଖୁନ୍ ଭଲସେ ପୁରା ମିକ୍ସ କରିଦେଇଛେଁ। ଆଉ ତାପରେ ଇଟା ମୁଇଁ ଲାଷ୍ଟ ଇନ ଦେଇଛେଁ ଦେଖୁନ୍ ପାଣି, ଆପଣମାନଙ୍କୁ ଯେତେ ଗ୍ରେଭି ଦରକାର ଆପଣ ସେଇ ହିସାବରେ ଏଥିରେ ପାଣିର ୟୁଜ୍ କରିବେ।
ଦେଖୁନ୍ ଇଟା ଆମେ ପାଣି ଦେଇଦେନି, ଆଉ ଇଟାକେ ଆମେ ଫୁଟ୍ବାର୍ ଲାଗି ଛାଡ଼ିଦେମା ପୁରା 4-5 ମିନିଟ୍ ତକ୍। ଇଟାକେ ଟିକେ ଆମେ କଭର୍ କରିଦେଇଛେଁ, ଜଲ୍ଦି ଫୁଟିଯିବା ଆଉ ଆମର ଆଲୁ ପୁଟଲ୍ଟା ବି ଯେନ୍ତା ଭଲ୍ସି ପୁରା ସିଝିଯିବା, ସଫ୍ଟ ହେଇଯିବା। ଦେଖୁନ୍ 4-5 ମିନିଟ୍ ପରେ ଦେଖୁନ୍ ମୁଇଁ କଭର୍ କରୁଛେଁ, ଦେଖୁନ୍ ଆମର ଆଲୁ ପୁଟଲ୍ଟା ବି ଭଲ୍ସି ପୁରା ସିଝିଗଲାନ, ଆଉ ଆମର ତରକାରୀଟା ବି ଭଲ୍ସି ପୁରା ଫୁଟିଗଲାନ। ତ ଇଟାକେ ମୁଇଁ ଲୋ ଫ୍ଲେମ୍ରେ ଆଉ 3-4 ମିନିଟ୍ ତକ୍ ଫୁଟ୍ବାର୍ ଲାଗି ଛାଡ଼ିଦେମି। ଆଉ ଏନ୍ତା ଲୋ ଫ୍ଲେମ୍ରେ ଟିକେ ତରକାରୀକେ ଫୁଟିଦେବି ବେଲେ ତାର କଲର୍ଟା ବହୁତ ବଢ଼ିଆଁ ଆସି ତରକାରୀର। ଆଉ ଲାଷ୍ଟ୍ରେ ଦେଖୁନ୍ ଏଥିରେ ମିଟି ଦେଇଛେଁ ଟିକେ ମଲାଇ, ଯେନ୍ ଆପଣ ଗୁରସ୍ର ଯେନ୍ ଉପରେ ସର୍ ଥିସି ସେ ସର୍କେ ଦେଖୁନ୍ ଇନ ମୁଇଁ ଦେଇଛେଁ। ଆଉ ଇଟା ଦେବି ବେଲେ ତରକାରୀର ତାର ଟେକ୍ସଚର୍ଟା ବହୁତ ବଢ଼ିଆଁ ଆସି, କ୍ରିମି ଟେକ୍ସଚର୍ ଆସି, ବହୁତ ବଢ଼ିଆଁ ଲାଗ୍ସି। ଦେଖୁନ୍ ଇଟାକେ ଭଲ୍ସେ ସବୁକେ ମୁଇଁ ମିକ୍ସ କରିଦେମି। ତାପରେ ଆଉ ଇଟାକେ 2-3 ମିନିଟ୍ ତକ୍ ମୁଇଁ ଫୁଟ୍ବାର୍ ଲାଗି ଛାଡ଼ି ଦେଇଛେଁ। ଦେଖୁନ୍ ବିନା ପିଆଜ ରସୁଣ ଦେଇକରି ବି ବହୁତ ବଢ଼ିଆଁ ଗୁଟେ ଭେଜ୍ର ଆଇଟମ୍ ଆପଣମାନେ ବି ଘରେ ଥରେ ସୁରେନ୍ଦା କରି ବନେଇ ଦେଖୁନ୍, ବହୁତ ବଢ଼ିଆଁ ଲାଗ୍ବା ପୁରା। ତ ଲାଷ୍ଟ୍କେ ଦେଖୁନ୍ ଆଉ ଟିକେ ଧନିଆ ପତ୍ର ଦେଇଦେଇଛେ, ତ ରେଡ଼ି ହେଇଗଲା ଦେଖୁନ୍ ଆମର ଆଲୁ ପୁଟଲ୍ ରସା। ଆଉ ଇଟାକେ ମୁଇଁ ସେଟ୍ କର୍ବାର୍ ଲାଗି କଭର୍ କରିଦେଇଛେ। ଦେଖୁନ୍ ରେଡ଼ି ହେଇଗଲା ଆମର ଆଲୁ ପୁଟଲ୍ ରସା। ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗ୍ଲା ଫ୍ରେଣ୍ଡସ୍ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ଭିଡ଼ିଓକେ ଟିକେ ଲାଇକ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଟିକେ ମୋର ଭିଡ଼ିଓକେ ସେୟାର କରିଦେବି। ଆଉ ଯେନ୍ମାନେ ମୋର ଚ୍ୟାନେଲରେ ନୂଆ ଦେଖୁଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଭିଡ଼ିଓର ସବୁ ନୋଟିଫିକେସନ୍ଟା ଆପଣମାନଙ୍କର ପାଖକେ ପଲି ଆସ୍ବା। ତ ଦେଖୁନ୍ ରେଡ଼ି ହେଇଗଲା ଆମର ଆଲୁ ପୁଟଲ୍ ରସା, ଆଉ ବହୁତ ବଢ଼ିଆଁ ରେସିପିଟିଏ। ବିନା ପିଆଜ ରସୁଣ ଦେଇକରି ଆପଣମାନେ ଯେନ୍ କୌଣସି ପୂଜା ପାଠ କରୁଛନ୍ କି କେନ୍ ବ୍ରତ ଉପବାସ କରୁଛନ୍ ବି ଆପଣମାନେ ଇଟା ବନେଇକରି ଗୁଟେ ଭେଜ୍ର ଆଇଟମ୍, ଏତେ ସୁନ୍ଦର ଆଇଟମ୍ଟେ ଆପଣମାନେ ବନେଇ ପାରିବେ ଘରେ। ତ ମୋର ଭିଡ଼ିଓଟା କେନ୍ତା ଲାଗ୍ଲା ଫ୍ରେଣ୍ଡସ୍ ପ୍ଲିଜ୍ କମେଣ୍ଟରେ କହିବେ। ତ ରଖୁଛେଁ ଫ୍ରେଣ୍ଡସ୍, ଦେଖା ହେମା ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ।